ସେହିପରି ରାଜ୍ୟରେ ମଧ୍ୟ କରୋନା ଚିନ୍ତା ବଢ଼ାଇଛି। ତେବେ ଆଜି ଯାହା ସୂଚନା ଆସୁଛି ଯେ ରାଜ୍ୟରେ 113 ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ ସେଣ୍ଟରରୁ 67 ଏବଂ ଲୋକାଲ କେସ୍ ରହିଛି 46। ତେବେ ସୁନ୍ଦରଗଡ଼ରୁ ସର୍ବାଧିକ 20 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ କଟକରୁ 17, ଖୋର୍ଦ୍ଧାରୁ 14 ଏବଂ ମୟୂରଭଞ୍ଜରୁ 11 ଜଣ ଚିହ୍ନଟ ହୋଇଛନ୍ତି। ତେବେ ମୋଟ କରୋନା ସଂଖ୍ୟା 3,39,076କୁ ବୃଦ୍ଧି ପାଇଛି ଏବଂ ବର୍ତ୍ତମାନ ଯଦି କହିବା ଯେ ଆକ୍ଟିଭ କେସ୍ ସଂଖ୍ୟା ରହିଛି 898। ପୁଣି ଥରେ କରୋନା ଚିନ୍ତା ବଢ଼ାଇଛି। ତେବେ ପ୍ରତିଦିନ 100 ଉପରେ ରହୁଛି ସଂକ୍ରମିତଙ୍କ ସଂଖ୍ୟା। ତେବେ ସେପଟେ ମୁଖ୍ୟମନ୍ତ୍ରୀ ଆଜି ସ୍ଥିତିର ସମୀକ୍ଷା କରିବେ, କିନ୍ତୁ ଯାହା ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଆଜି 113 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ ସେକ୍ଟରରୁ 67 ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ଯାହା ସାମ୍ନାକୁ ଆସୁଛି ଯେ 46 ରହିଛି। ଏସବୁ ଭିତରେ ସୁନ୍ଦରଗଡ଼ରୁ ସର୍ବାଧିକ ପଜିଟିଭ ସାମ୍ନାକୁ ଆସୁଛନ୍ତି, ଯେ 20 ପଜିଟିଭ କେସ୍ ସାମ୍ନାକୁ ଆସୁଛି। ତେବେ ଏହାରି ମଧ୍ୟରେ କଟକରେ 17 ରହିଛନ୍ତି, ଖୋର୍ଦ୍ଧାରେ 14 ରହିଛନ୍ତି। ଏହା ସହିତ ମୟୂରଭଞ୍ଜରେ ଯାହା ଚିତ୍ର ସାମ୍ନାକୁ ଆସୁଛି ଯେ ମୟୂରଭଞ୍ଜରେ ପଜିଟିଭ ସଂଖ୍ୟା 11 ରହିଛି। ତେବେ ମୋଟ କରୋନା ସଂଖ୍ୟା ଯଦି କହିବା ରାଜ୍ୟରେ 3,39,076 ପହଞ୍ଚିଛି ମାମଲା। ତେବେ ଏହାରି ମଧ୍ୟରେ ଆକ୍ଟିଭ ସଂଖ୍ୟା ଯାହା ଆକ୍ଟିଭ କେସ୍ ରହିଛି 898 ରହିଛି।